ସବୁ ସାରିଦେଲା ବିଜେଡି। ଅଶୋକ ସ୍ତମ୍ଭ ଉପରେ ଲଗାଇଲେ ଶଙ୍ଖ। ଦଳୀୟ ମୁଖ୍ୟଙ୍କ ଉପସ୍ଥିତିରେ ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ଅସମ୍ମାନ। ସବୁଆଡ଼େ ସମାଲୋଚନାର ଶିକାର। ସୋସିଆଲ ମିଡିଆରେ ପ୍ରକାଶ ପାଇଲା ପ୍ରତିକ୍ରିୟା। ଆଉ ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜାତୀୟ ପ୍ରତୀକକୁ ଅସମ୍ମାନ କରିଛି ବିଜୁ ଜନତା ଦଳ। ଦଳର ଶଙ୍ଖ ଭବନ ଉଦ୍ଘାଟନ ଅବସରରେ ଦଳର ସଭାପତିଙ୍କୁ ଦିଆଯାଉଥିବା ଉପହାରର ଇଏ ହେଉଛି ଦୃଶ୍ୟ। ଆଉ ଭଲ କରି ଦେଖନ୍ତୁ କେମିତି ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ଅସମ୍ମାନ କରାଯାଉଛି। ଅଶୋକ ସ୍ତମ୍ଭ ଉପରେ ରହିଛି ଶଙ୍ଖର ଲୋଗ। ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ସବୁରି ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସମ୍ବିଧାନ ବିଶାରଦ ଓ ଆଇନଜୀବୀ। ନ୍ୟାସନାଲ ଏମ୍ବେମ୍ର ଅପବ୍ୟବହାର କରିବା ବିଜେଡିର ହେଉଛି ପୁରୁଣା ଅଭ୍ୟାସ। ଜଣେ ସାମ୍ବିଧାନିକ ମୁଖ୍ୟ ଗୋଟେ ରାଜ୍ୟର, ସେ ଏ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ ଆଇନକୁ ଉଲ୍ଲଂଘନ କରି ଏଭଳି ଅପବ୍ୟବହାର କରିବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କୌଣସି ଦଳୀୟ ଚିହ୍ନ ଅଶୋକ ସ୍ତମ୍ଭ ଉପରେ ରହିପାରିବ ନାହିଁ। ଏହା ଆମର ବ୍ୟବସ୍ଥାକୁ ପ୍ରତିହତ କରୁଛି ଏବଂ ଆଇନଗତ ମଧ୍ୟ ଅପରାଧ ସୃଷ୍ଟି କରୁଛି। ଏଗୁଡ଼ାକୁ ଯେଉଁମାନେ କରୁଛନ୍ତି ସେମାନେ ଆମର ସାର୍ବଭୌମତ୍ୱକୁ କେବଳ ଅବମାନନା କରୁନାହାନ୍ତି, ଲୋକଙ୍କର ଯେଉଁ ଭାବନା ରହିଛି ତାକୁ ମଧ୍ୟ କୁଟାରଘାତ କରୁଛନ୍ତି। ବିଜେଡି ଦଳ ଯେପରି ଭାବରେ ଆଜି ରାଷ୍ଟ୍ରୀୟ ସିମ୍ବଲର ମସ୍ତକ ଉପରେ ଶଙ୍ଖକୁ ରଖି ଯେଉଁ ଭୁଲ ବାର୍ତ୍ତା, ଯେଉଁ ଅନକନଷ୍ଟିଚ୍ୟୁସନାଲ ମେସେଜ ଓଡ଼ିଶା ଜନସାଧାରଣ ଦେଇଛି, ତାହା ଏଠି ପ୍ରଶ୍ନ ଉଠୁଛି ଗଣତନ୍ତ୍ରର। ଜାତୀୟ ପ୍ରତୀକକୁ ଏପରି ଭାବେ ଅସମ୍ମାନ କରିବାର ସାହସ କେଉଁଠୁ ପାଇଲା ବିଜୁ ଜନତା ଦଳ? ଆଉ ଏ ଘଟଣା ପରେ କାହିଁକି ଦଳ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଗଲା ନାହିଁ? ଆଉ ଏହି ଫଟୋ ଓ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଠି ପ୍ରଶ୍ନ, ଦଳର ପ୍ରଚାର ଓ ପ୍ରସାର କରିବା ନାଁରେ ଜାତୀୟ ପ୍ରତୀକକୁ ଅସମ୍ମାନ କରିବା କେତେ ଦୂର ଯୁକ୍ତିଯୁକ୍ତ? ଜାତୀୟ ପ୍ରତୀକକୁ ଅସମ୍ମାନ ଅପରାଧ। ଦିବ୍ୟଜ୍ୟୋତି ମହାନ୍ତି ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।